বড় সাধবাণী হে বড় সাধবাণী বড় সাধবাণী হে বড় সাধবাণী হল ମାସି କଣ ହେଲା ଏଠି କଣ ହେଲା? ভিক্ষ মুঠে বুড়ি বামুণীকে মিলল ମାଉସୀ। ଜାଣିଛି ତୋ ଯାଦୁ ବଳରେ ଟୋକିର ସବୁ ଗେଲ ବସାପଣ ଛାଡ଼ିଗଲା। ସତରେ? ହଁ। ତୋ ପାଇଁ ଯୋଉ ତମର ନଣନ୍ଦ କୋଆ ଗଲା ନେଇକି ଯାଉଛି ଛେଳି ଚରିବାକୁ ଜଙ୍ଗଲକୁ। ସତରେ? ହଁ। ଆଗୁଆ ଲୁହା ହାବୁଡ଼ରେ ତ ସେ ପଡ଼ିଲାଣି, ତା ଭାଇ ଆସିଲେ ଏବେ କଣ କହିବା? ମୁଁ ତାଙ୍କୁ ଟିକେ ମନ୍ଥୁରା ଧରି ଟିକେ ଦେବି। ଟୋକିଟା ଶୋଇଗଲା ପରେ ତା ଉପରେ ପକେଇଦବ। ତାପରେ ଦେଖିବଲ ସାଧବାଣୀ ତାର ଆଉ ଚିହ୍ନାମଣା କେହି ପାଇବେନି। ହଉ ଯା ସାଧବାଣୀ, ମୁଁ ଯାଉଛି ଜୁହାର। ଏଠିକି ବସିଲୁ, ଟିକେ ବୁଢୀ ମାଉସୀ ପାଇଁ ଖେଚୁଡି ଆଣିଲୁ। ଚମ୍ପା କେଡେ ସୁନ୍ଦରିଆଟା ହେଇଛୁ ବା, ଭଲ